ମୋର ଆପଣଙ୍କୁ ପ୍ରଶ୍ନ, ସୁନ୍ଦରଗଡ଼ରେ ଯେଉଁ ତିନୋଟି ଅଭିଯୋଗ ଆସିଛି ଗୋଟେ ନିର୍ଦ୍ଦିଷ୍ଟ କୋଭିଡ୍ କେୟାର ସେଣ୍ଟରରୁ, ତିନୋଟି ଯାକ ମ୍ୟାଟର ଆପଣ ଜାଣିଥିବେ ଯେ ଶବ କୁଆଡ଼େ ଗାଏବ ହୋଇଯାଉଛି, ଶବ ଦେଉନାହାନ୍ତି ପରିବାର ଲୋକଙ୍କୁ, ପାଞ୍ଚ ଦିନ ପରେ ମଧ୍ୟ ଖବର ଦେଉନାହାନ୍ତି, ଏମିତିକି ଅକ୍ସିଜେନ୍ ଅଭାବରୁ ଭେଣ୍ଟିଲେଟର ଅଭାବରୁ ରୋଗୀଙ୍କର ମୃତ୍ୟୁ ହେଉଛି, ଇଏ ସଙ୍ଗୀନ ଅଭିଯୋଗ ଗୋଟିଏ ସ୍ଥାନରୁ ଆସୁଛି, କାହିଁକି କାହିଁକି ପରିଚାଳନାରେ ତ୍ରୁଟି ହେଉଛି, କେଉଁଠି ଅସୁବିଧା ରହୁଛି? ଟଙ୍କଧର ବାବୁ ଦେଖନ୍ତୁ, ରାଜ୍ୟ ସରକାର ଏବଂ ତାର ପ୍ରଶାସନିକ ଅଧିକାରୀମାନେ ଇଏ କଥାକୁ ଯେତିକି ଗୁରୁତ୍ୱର ସହିତ ନେବା କଥା ତାକୁ ନେଉନାହାନ୍ତି। ଆପଣ ଗତ ଦୁଇ ଦିନ ତଳେ ଦେଖିଥିବେ, ଗତକାଲି ଯୋଉ ଭାବରେ ଦୁଇ ଦିନ ତଳେ ପ୍ରଥମେ କଥା ଆସିଲା ଯେ ଦୁଇଟି ବୋତଲ ମାତ୍ର 2 ଲିଟର ପାଣି ଦଉଛନ୍ତି ଏବଂ 4 ଲିଟରର ବିଲ୍ ହଉଛି ଯାହାକୁ ସେମାନେ ଦେଇଛନ୍ତି। କିଏ ନିଘା କରୁଛି ତାକୁ? ଗୋଟେ ଜଣେ ମୃତ୍ୟୁବରଣ କଲାଣି, 3 ଦିନ ପର୍ଯ୍ୟନ୍ତ ତାର ପରିବାର ଲୋକ ଟିକେ ଭଲ ଅଛି କି ନାହିଁ କହିକିରି ସକାଳ ବେଳେ ଉପର ବେଳେ ଦୁଇ ବେଳେ ଖାଦ୍ୟ ନେଇକି ଆସୁଛନ୍ତି ଦଉଛନ୍ତି, ଏବଂ 3 ଦିନ ପରେ ଯେତେବେଳେ ଜିଦି କଲେ ଯେ କେମିତି ଅଛି ଆମେ ଦେଖିବୁ, ଯେମିତି ହେଲେ କିଏ ଜଣେ ଯାଇକି, ଆମେ ଜାଣିପାରୁନୁ ତାର ଫୋନ ନାଗୁନି, କେମିତି କହିକି କହିଲା ବେଳକୁ ଜଣା ପଡୁଛି ତାର ଦେହାନ୍ତ ହେଇଯାଇଛି ଏବଂ ଶବ ଦାହ ମଧ୍ୟ ସରିଯାଇଛି। ୟାଠୁ କରୁଣ ଦୃଶ୍ୟ ବୋଧେ ନଥିବ, ଇଏ ଚରମ ଅବହେଳାର। ଏବଂ ଆପଣ ଯୋଉ କଥା କହୁଥିଲେ ଯେ ରାଜ୍ୟର ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱାସ୍ଥ୍ୟ ସଚିବ ଯୋଉ କଥା କହିଲେ, ଇଏ ଅତ୍ୟନ୍ତ ସବୁଠୁ ମିଥ୍ୟା କଥା କହିଛନ୍ତି। ତାଙ୍କର କୌଣସି କଥା ସତ୍ୟ ନୁହେଁ। ମୁଁ ଗୋଟେ ଗୋଟେ କଥା ପ୍ରମାଣ ସହିତ କହିବା ପାଇଁ ଚାହେଁ। ସେ କହିଲେ 8463 ବେଡ୍ ଅଛି ଏବଂ 3791 ବେଡ୍ ଅକୁପାଏଡ୍ ଅଛି, ବାକି ଖାଲି ଅଛି। ଆପଣ ଲୋକକୁ ଆଡମିସନ କାହିଁ ଦଉନାହାନ୍ତି? ଆଇସିୟୁରେ ବେଡ୍ ନାହିଁ। 2 ଦିନ ତଳେ ଆପଣଙ୍କର ଟିଭିରେ ସ୍ୱାସ୍ଥ୍ୟ ମନ୍ତ୍ରୀ ତାଙ୍କର କଥୋପକଥନରେ ତାଙ୍କର ଜଣେ ବରିଷ୍ଠ ନେତାକୁ କହୁଛନ୍ତି ଆଇସିୟୁ ବେଡ୍ ଗୋଟିଏ ବି ନାହିଁ, ତାହେଲେ କୋଉ କଥା ସତ୍ୟ? ଏବଂ ଏଠି କହୁଥିଲେ ଯେ ଲୋକମାନେ 89% ସେ କଥା ମଧ୍ୟ କହୁଛନ୍ତି ଯେ ଯେତେବେଳେ କୋଭିଡ ହେଉଛି ଛାନିଆ ହେଇକି ଆପଣମାନେ ହସ୍ପିଟାଲ ଯାଆନ୍ତୁ ନାହିଁ। ଏବେ 89% ରୋଗୀ ସେମାନେ ହୋମ୍ ଆଇସୋଲେସନ୍ ଅଛନ୍ତି, ଏବଂ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି 95-97% ହୋମ୍ ଆଇସୋଲେସନ୍ ରହିପାରିବେ। ତା ମାନେ କୋଭିଡ୍ ଯେତେବେଳେ ରୋଗୀଙ୍କୁ ସଂକ୍ରମଣର ଶିକାର ହେଉଛନ୍ତି ସେତେବେଳେ ଯେତେବେଳେ ଗୁରୁତର ନ ହେଉଛନ୍ତି ସେପର୍ଯ୍ୟନ୍ତ ହସ୍ପିଟାଲ ନ ଯାଆନ୍ତୁ, ଏହି ପରାମର୍ଶ ସ୍ୱାସ୍ଥ୍ୟ ବିଭାଗ ଦେଉଛି। ତେଣୁ କାହିଁକି ରୋଗୀଟିଏ କାହିଁକି ହଠାତ୍ ହସ୍ପିଟାଲକୁ କାହିଁକି ଯିବ ଯେତେବେଳେ ଯେତେବେଳେ ଗୁରୁତର ହେବ ସେତେବେଳେ ଯିବ? ନାଇଁ, ଏଥିରେ କଥା ହେଉଛି ଶାନ୍ତି ବାବୁ, ଯୋଉ ଅଫିସର ମହୋଦୟ ପ୍ରଦୀପ୍ତ ମହାପାତ୍ର କହିଲେ ସିଏ ଗୋଟେ 7 ଆୱାର କ୍ୱାର୍ଟର ରହୁଛନ୍ତି, ସେ ଜାଣିବା କଥା ହୋମ୍ ଆଇସୋଲେସନରେ ରହିବା ପାଇଁ ଗୋଟେ ସେପାରେଟ୍ ରୁମ୍ ଦରକାର, ଟଏଲେଟ୍ ବାଥରୁମ୍ ଦରକାର। ଓଡ଼ିଶାର କେତେଟା ଘରେ ଅଛି, ଗାଁ ଗହଳିରେ ଏବଂ ସହରରେ ମଧ୍ୟ ଛୋଟ ଛୋଟ ଘର ଅଛି, ପରିବାର ବଡ଼ ବଡ଼ ଅଛନ୍ତି, ହୋମ୍ ଆଇସୋଲେସନ ବ୍ୟବସ୍ଥା ହେଇପାରିବ ନାହିଁ। ସରକାର ତା ପାଇଁ ବ୍ୟବସ୍ଥା କରିବା କଥା। ପ୍ରତ୍ୟେକ ବ୍ଲକରେ 4-5